କିଏ ଦେଲା ସେଟା ପଇସା? ହଁ ପଇସା କିଏ ଦେଲା ସାର୍? ପଇସା କମଲେଶ କେ ମଝିଲା ଭାଇ କା ନାମ ଓଙ୍କର କା ଓଙ୍କର ପାଣେ ହବେ କା ନାମ ହ କା ନାମ ଓଙ୍କର ଏଠି ବିମଲେଶ ପ୍ରସାଦ ବିମଲେଶ ପ୍ରସାଦ ପାଣ୍ଡେ କହିଏ ଦେଲା ହେଁ କହିଆ ଏ ବେରା କରପିଆ ଲେ ଆଇନି ହାଁ କରପିଆ ଦେଲା ହେଁ 60 ରୁପିଆ ଦେଲା ହେଁ 60 ଗୋବା ଗିନ ତ କ ଗୋବା ଆଇ ହଁ ଆଦମୀ ପୂର୍ବକ ବନା ଉତ୍ତର ସହି ଗୋବା ହଁ ହଁ 100 ରୁପିଆ କେ ଦେଲା ସା ଦେଲା ଯାଟା ପାଳେ କେ କାଁ ଖାତି ଦେଲା ହେଁ କା କଲ କାଁ ଦେଲା ତାର ପଇସା ଦବାଇ କି ନେକେ ହଉ କେ ଦେଲା ସା ଅନି ଅମଲୁ କହିଲେ ବଡ଼ ହାତ ବାଲେ ପିଛାବା ଉ ସବ ଆଇ ପାଣି ଯେ ରୁମ କର କାଗା ହେଲେ ଏଠି ଉଙ୍କର ହେବେ ଡ୍ରେସର ସାହେବ କେ କ'ଣ ଡ୍ରେସର ସାହେବ? ଡ୍ରେସର ସାହେବ ମିଶ୍ରା ହେବେ ଯୋଉ ହୋଇଯା ଦୋକାନ ବାଟେ କା ନାମ ଉଙ୍କର? ଉଙ୍କର ନାମ କେ କେ ପାଣ୍ଡେ କୁ ତାରକ ଦେଲା ହେଁ ହେଁ ଉ ଦେଲା ହେଁ ଉ ଏଠି ଏଠି ଡାକ୍ତର ହେବେ ତମେ କାହିଁକି ପଇସା ଦେଲା ତାରାକେ ହଁ କାହିଁକି ପଇସା ଦେଲା ହେଁ ହେଁ ପଇସା ଦେଲା ତାରାକେ ହଁ କା କଲା ହେଁ କଲେ କି ହମ କଲି କି ଏଠି ମାଙ୍ଗ କରଲେ ଭଲ ମାଙ୍ଗ ଭଲ କେ ରୁଆକେ ହମ ଦେ ଦେ କରବେ ମଙ୍ଗଲା ଉଙ୍କ ସେ କହିରୁ 40 ରୁପିଆ ଉଙ୍କାରଲେ ମଙ୍ଗନି ହଁ ହଁ ହଇ ଦୁଗ ଲୈକା ଭାଇ ରହିଲା ସେଇ କେ ରହିଲା ସେ 10 ରୁପିଆ ଲେଲା ହଇ ଦୁଗ ଲୈକା ରହିଲା ସେଇ ସେ 10 ରୁପିଆ ଲେଲା ନ କୁଞ୍ଚି ହଁ ଲୈକା ହେଲା ଦୁଗ ଆଇ ରହିଲା ସେ ଲେଲା 10 ରୁପିଆ ସେର କେ ଲୈକା ହବେ କେ ଉହେ ପାଳେ ହଇ ଜନ ଆଇ ରହିଲା ସେ ତମ କେ ରହିଲା ହଇ ହଁ ଦୁଗ ଲୈକା ଇନକାରେ ହମ କାହେ କେ ମାଙ୍ଗେ ଯାଇ ହଇ ଲୈକା ନାଇ ରହିଲା ସେଇ ଦୁଗ ଉନକାରେ ଲେନୁ ମଙ୍ଗନି ରେ তারাকে দুগো লাইকা ধকলি ল অস এ ডাক্তার হ হাই দুগো হে যা আবি খানাই রল অস এ যে ঠাল রলে হানু হ তো উ হামরা কে চহ পাউলে তোমকে পয়সা লেল কা কে পয়সা লে পয়সা কা লেল এতি জোন এতি বানে হউ চাই কে দোকান বম কর তোমানে পয়সা কা হে উনকা সে মঙ্গলা 10 রুপিয়া কা হে মঙ্গলা কা হে খাতি মঙ্গলা আদমি কা হে খাতি মঙ্গলা হ ମାଙ୍ଗ ମାଙ୍ଗ କାମ ଚଲେଇବ ନୁ ହଁ ହମାର ସେ କିଛି ନା ମାଙ୍ଗବ ଖାନା ନା ତାରାଲେ ତ ତୁ ଦେ ତାର ତାରାଲେ ନା ମଙ୍ଗି ହେ ହଁ ତ ଘରେ ଖାନା ମାତ କହିବ ଅନିଏ କହିବ ହଁ ତାରାଲେ ନା ମଙ୍ଗି ହେ ହଁ ହମ ଭୋଲାଲେ ମାଙ୍ଗକେ ତାର ଏ କାମ କରବ କରାଲେ ଦେ ଦେ ତ ମାଙ୍ଗ ମାଙ୍ଗକେ କହିବ ନୁ ହଁ ମାଙ୍ଗ ମାଙ୍ଗକେ କହିବ ନୁ ଭାତ ମାନେ ମାଙ୍ଗ ମାଙ୍ଗକେ ସବ କାମ ଚଲେଇବ ଆପନ ହଁ ମାନେ ଯାତ ନିଜ ତାଲା ମାର୍କେ କାଲ ଗାଁ ହଁ କାଲ ତାଲା ମାର୍କେ ଯାତେ ନି ଯା ସବକେ ଏଇ ଜନ ବାଳେ କଞ୍ଚି ତାଲା ମାର୍କେ କାଲ ଯାତେ ନି ଯା ବାହାର ଏଇ ଯେ ରହିବ ଭିକ ମାଙ୍ଗ ମାଙ୍ଗକେ ଖା ଠିକ ବା ଭିକ ମାଙ୍ଗ ତର ନୁ ଖୁବ କଞ୍ଚି ମାଙ୍ଗ ତର ଏଇ ଭିକେନ ମାଙ୍ଗ ତର କା ମାଙ୍ଗ ତର ହମ କାହେ କେ ମଙ୍ଗନି ହ ଉନକର ଲେ ମଙ୍ଗନି ଆଇ ଜନ ମାଲି ହବେ ହଁ ଉନକର ଲେ ମଙ୍ଗନି ହ କା କଲ କହିନି ଆକା ଉପରେ ଉଙ୍କରେ କହ କି ଏଠି ଲୈକାଲେ ମାଙ୍କେ ହମ ତାର କେତେ ତ ମାଙ୍ଗ ମାଙ୍ଗ ଆପଣ ଖାତ ରହ ସବକେ ସେ ମାଙ୍ଗ ମାଙ୍ଗକେ ଆପଣ କାମ ଚଲାବତ ରହ ସେ ମାଙ୍ଗକେ ହଁ ଘର ସେ କୋନ ମତଲବ ନିଖନ ତାର କା ସୁବେରେ ସେ ନିକଲ ନିକଲ 7 ବଜେ ତକ ଆବତ ରହି ଯାଏ ହଁ ହଁ ତାର କଣ ଦିକତ ବା କା ପୁଛି ହତ ମାଲିଲେ କା ପୁଛ ମହେନ୍ଦର ମହେନ୍ଦର ମାଲିଲେ କା ପୁଛ ହଁ କା ପୁଛ ଦବାଇ କିନୁ ଓଲା ତାର କେ ହଁ କା କଲା କଣ ଚିକେ ଦବାଇ ପଇସା ଦେଲନ୍ତ କଣ ଚିକେ ଦବାଇ ମଙ୍ଗଳ କଣ ଚିକେ ହ ପାଇଲେ ଟିକେ ମିର୍ଗି କେ ହ ମିର୍ଗି କେ ଦବାଇ ଠିକ ହୋଇଛି ନୁ ଏବେରେ ହଁ ଦବାଇ ସେ ଠିକ ହୋଇଯାଇ ଯୋଉନ ହୋଇନ ତ ଭୂମିକା କରି ତାରେ ତ ମାଙ୍ଗତେନି ତ କହ ତାର କି ନା ଦେ ତ କାହିଁ ଦେହ ଦୋସାର ସେ ମାଙ୍ଗବ ତ କାହିଁ ଦେହ ତାରେ ମାଙ୍ଗତେନି ତ ଦେ ତର ତ ମାନେ କାହିଁ ଦି ତାର କେ ହଁ ତାର କେ ଯେ କହତିନି ଦୁଆର ପର ହଇ ଯେ ଖାତ ରହ ତ ରହି ଯା ରଖବ ହମନୁ
अपने ठीक बना देब जौन तार मन करी तो हमू हमार जौन मन कर तारा के भोलो दे तरला तब भीख मांग तरला टुणियो दे तरला तब भीख मांग तरला मांग तरला तारा के भोला दे तरला तब भीख मांग तरला नो आ तारा के टुणियो को ना तब भीख मांग तरला तभियो भीख मांग तरला त मांग के का करो ए तर मांग मांग के अपन काम चलाबो अच्छा हां हां आदमी के देखत तर कह तर कहर तर अभी कहने को कहर तर देही पे जन बार देही पे बार तिन तारा चमकत है आज चमकत तार आंख हां आंख न तो आंख चमकत है आंख ले लोकत है आदमी के दाता तला तर कह रहे तू करे नो कैमरा हाई बोल हाउ बोल बे असही मांग मांग के अपन काम चलाव ठीक बा ठीक बा हां हमार से कुछ मत मांगे ए तरह मांग के घर में बे बे बैठ हमारे से मत मांगे कुछ तो तोरा ले मांगत नहीं तो का कह तरे काहे के दी बात जब ना सुन के काहे के दी तब अपन भीख मांगा वो नहीं मांगा ना दी तो न तेरे हुए जा काहे तारा बाबू को घर बा तार बाबू को अपन बेच देला नहीं सा हमर बाप माता री जो जोन हटे तो न हटे अपन हिसाब बेच देला नो हां घरो बेचबो घरो बेचबो हमर ना तो तोरा तो जब बेचो हां बेचबो देबो बेचो काहे के दो काहे हां कल ताला मार के जात नि तू जे अपन रह अभी ताला मार के सुन ले चल दे बा जाते बने तो हां हां मारब ना अच्छा हां जब पैसा मांग मांग के लेते पड़त तेरा का काम बा तेरा भीखे मांग मांग के खाए के बा देखा